ବୁଢ଼ା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଇଏ କେଇଯୋଡ଼ା ଶବ୍ଦରୁ ସାପ କାମୁଡ଼ାର ଭୟଙ୍କର ଦୁଶ୍ଚିତ ଆଉ ପିଲାଟିଏ ପାଇଁ ମାଆର ଭଲ ପାଇବା ଆପଣ ପାରି ପାରୁଥିବେ। ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଥିବା ଏହି ଦୃଶ୍ୟ ବି ଠିକ୍ ସେଇ ଯୋଡ଼ାଏ କଥା ଭିଡ଼ିଓରେ ବୁଝାଇବାକୁ ଯଥେଷ୍ଟ। ମା ପୁଅ ଦୁହେଁ ଘର ବାହାରକୁ ଆସୁଛନ୍ତି, ଆଗେ ଆଗେ ପୁଅ, ପଛେ ପଛେ ମା। ଘର ବାରଣ୍ଡା ତଳେ ରାସ୍ତା ଉପରେ କ'ଣ ଘଟିଲା ତାହା ଆପଣଙ୍କର ଜ୍ଞାତସାରରେ ନାହିଁ। ଗୋଟିଏ ବିରାଟ ନାଗସାପ ମା ପୁଅଙ୍କ ଘର ବାରଣ୍ଡା ତଳେ ଯାଉଛି। ଛୁଆଟି ରାସ୍ତା ପାର ହେଲାବେଳେ ଅଜାଣତରେ ସାପ ଲାଞ୍ଜରେ ତାର ଗୋଡ଼ ପଡ଼ିଯାଇଛି। ସାପ ସ୍ୱଭାବରେ ଡରକୁରା, ସାମାନ୍ୟ ଆଘାତ ବି ତାକୁ ଡରାଇବାକୁ ଯଥେଷ୍ଟ। ତେଣୁ ସେ ବି ନିଜକୁ ରକ୍ଷା କରିବାକୁ ଯାଇ ନିଷ୍ପାପ ଛୁଆଟି ଉପରକୁ ଫଁ ଫଁ ହେଉଛି, ଫଣା ଟେକୁଛି। ଶିଶୁଟି କିଛି ଜାଣିବା ଆଗରୁ ମା ଚାଲି ଆସୁଛି ରାସ୍ତା ଉପରକୁ। ସାପ କାମୁଡ଼ିବାକୁ ଉଦ୍ୟତ ହେଉଥିବା ଦେଖି ନିଜ ଛୁଆକୁ ଭିଡ଼ି ଆଣୁଛି ମା। ପିଲାଟିର ପଟେ ଚପଲ ସାପ ପାଖରେ ପଡ଼ିଯାଇଛି, ଆଉ ସାଥିରେ ମା ଥିଲା ବୋଲି ଜୀବନ ପାଇ ଫେରୁଛି କୁନି ଛୁଆଟି। ସାପଟି ବି ଘଟଣା ପରେ ନିଜ ପଥରେ ଆପେ ଆପେ ଅଗ୍ରସର ହେଉଛି। ଦୃଶ୍ୟଟି କେଉଁଠିକାର ଜଣାନାହିଁ, କିନ୍ତୁ ମାଆର ମମତା ଯେ ସାପ କବଳରୁ ନିଜ ଛୁଆକୁ ରକ୍ଷା କରୁଛି ଏକଥା ସ୍ପଷ୍ଟ। ସତରେ ମା ଥିଲା ବୋଲି ସିନା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।